କରି ତାକୁ ନେଇ ଦେବତା ପୂଜା କରନ୍ତେ ନାରୀ ଜନ୍ମ ତୁମ ହଳଦୀ ସାର୍ଥକ। ନା ତା ହୋଇପାରିବ ନାହିଁ ଜାନକୀ। ପରସ୍ମଣି ସ୍ପର୍ଶରେ ଲୁହା ସୁନା ହୋଇଯାଏ, କିନ୍ତୁ ବିଷ୍ଟା ତ ସୁନା ହୁଏ ନା। ସୃଷ୍ଟିର ମଙ୍ଗଳ ପାଇଁ ମୁଁ ରାବଣର ମାରଣ ଯଜ୍ଞ ଆରମ୍ଭ କରିଛି, ଆଉ ତୁମେ ଦେବ ଯଜ୍ଞର ପୂର୍ଣ୍ଣାହୁତି। ମୁଁ ତ ଅସହାୟ ନାରୀ, ମୁଁ କଣ କରିପାରିବି? ତୁମ୍ଭେ ଇଚ୍ଛା କଲେ ରାବଣର ବଂଶ ଧ୍ୱଂସ କରିପାରିବ ମା। ରମ୍ଭା ଅଭିଶାପ ଦେଇଛନ୍ତି, ପର ସ୍ତ୍ରୀର ସର୍ବନାଶ କଲେ ହେବ ତାର ମୃତ୍ୟୁ। ସବୁ ସେ ମଙ୍ଗଳମୟ ନାରାୟଣ କରିଛନ୍ତି। ଓ ବର୍ଷ ଧରି ରାମଚନ୍ଦ୍ରଙ୍କୁ ପୂଜା ଅର୍ଚ୍ଚନା କରୁଛି। ଏଇ ଦେଖନ୍ତୁ ମା, ତାଙ୍କର ପ୍ରତିମୂର୍ତ୍ତି। ପ୍ରଭୁଙ୍କ ପ୍ରତିମୂର୍ତ୍ତି ଦିଅ ମା, ଦର୍ଶନ କରି ନେତ୍ର ମୋର କରିବି ପବିତ୍ର। हे प्रभु रघुनाथ जगत रनाथ। श्यामल मूरति देखि मोरे Shri